ବାସନ ମଜାଇଲେ ବାସନ୍ତୀ ଦିଦି। ଖାଲି ବାସନ ମଜାଇ ନାହାନ୍ତି ଦିଦି, ପାଲଟା ଲୁଗା ବି ଧୋଇବାକୁ ଦେଲେ। ବୋଲ କଲେ ଭଲ କାମ ନ କରିପାରିଲେ ଦେଉଥିଲେ ଅକଥନୀୟ ନିର୍ଯାତନା। ଏ ହେଉଛନ୍ତି ସେହି ବାସନ୍ତୀ ଦିଦି। ବାହାନଗା ଅଳଦା ଶିଶୁ ମଙ୍ଗଳ ଅନୁଷ୍ଠାନରେ ଦିଦି ଆମର ରୋଷେଇ କରିବା ସହ ହାଉସ୍ ମଦର ଭାବେ ଦାୟିତ୍ୱରେ ଅଛନ୍ତି। ମାତ୍ର ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିବା ପରେ ଦିଦି ଆମର ପିଲାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଛନ୍ତି। ନିର୍ଯାତନା ଯେତେବେଳେ ଅସହ୍ୟ ହେଲା, ଜୀବନ ବିକଳେ ରାତି ଅଧରେ ଲୁଚି 10 କିମି ଚାଲି ପଳାଇଲେ ଦୁଇ ଶିଶୁ। ଆଉ ଏତିକି ବେଳେ ପିଲାଙ୍କୁ ଖୋଜି ଖୋଜି ଦିଦି ଆମର ନାହାନ୍ତି। ଲୁଚି ଛପି ଛିଡ଼ା ହୋଇଥିବା ଦିଦିଙ୍କୁ ଟିକେ ଦେଖନ୍ତୁ। ଦିଦି ପିଲାଙ୍କୁ ଖୋଜି ଖୋଜି ତାଙ୍କ ମୁଣ୍ଡ ପୁରା ଗୋଲ, ଚୁଟି ପୁରା ଝାମ୍ପୁଡ଼ି ମୁଣ୍ଡ ହୋଇଗଲାଣି। କଣ ବା କରିବେ ଦିଦି? ପିଲାଙ୍କୁ ତ ନିର୍ଯାତନା ଦେଇ ସାରିଛନ୍ତି। ଏବେ ନେଡ଼ିଗୁଡ଼ କଉଣିକୁ ବୋହିଗଲା ପରେ ଦିଦି ଆମର ଜୀଭ ବଢ଼ାଉଛନ୍ତି। ଯାହାକୁ ନେଇ ଶୁଣନ୍ତୁ କଣ କହୁଛନ୍ତି ବାସନ୍ତୀ ଦିଦି। ମୁଁ ତ ରୋଷିଆ। ଆଜ୍ଞା? ରୋଷିଆ। ଆପଣ କାହିଁ ପିଲାଙ୍କୁ ବାସନ କିମ୍ବା ଶାଢ଼ୀ ଫାଢ଼ୀ ଧୋଇବା ନା ପାଇଁ? ସାର୍, ସେ ତ ଗରମ ସେରମ କିଛି ହେଇନି। ତାହେଲେ ଆପଣ କାହିଁ ଆସିଛନ୍ତି ଏଠିକି ଆଜି? ପିଲାଟା ଆସିଛି ବୋଲି ମୁଁ ଆସିଥିଲି। ପିଲାଙ୍କ ସହିତ ଆପଣ ତ ରୋଷିଆ, ଆପଣଙ୍କର ସମ୍ପର୍କ କ'ଣ? ଆପଣ ଆସୁଛନ୍ତି କ'ଣ ମୁଁ ପାଇଁ ହାଉସ୍ ପିଲାଙ୍କୁ? ମଦର ଚାର୍ଜରେ ଅଛି। ଆପଣ ଚାର୍ଜରେ ଅଛନ୍ତି? ତାହେଲେ ଚାର୍ଜରେ ଥାଇକି ବି ଆପଣ ପିଲାଙ୍କୁ ଦେଉଛନ୍ତି ଶାଢ଼ୀ ଫାଢ଼ୀ ଧୋଇବା ପାଇଁ? ନା ନା ସାର୍। ଆଉ ପୁଣି ମିଛ। ଏ ଘଟଣା କ'ଣ ମିଛ? ହଁ, ମିଛ। ପିଲା ଆସିଲେ ଆପଣ ଜାଣିପାରିଲେନି କେମିତି? ଶୋଇଥିଲେ, ଆସିଛନ୍ତି ମନକୁ। କହି ପିଲା ଦୁଇଟା ଲୁଚିକି ପଳେଇ ଆସିଛନ୍ତି ରାତିରେ। ନା, ବାଲି ସିମେଣ୍ଟ ଆମର ସେଠି ତ କିଛି କାମ ନାହିଁ। ବାଲି ସିମେଣ୍ଟ କେଉଁଠୁ ଆସିବ? ପିଟାପିଟି ଛୁଆଙ୍କୁ ତ କେବେ ହୁଏନି। ପିଲା କହୁଛନ୍ତି, ସେ ତାଙ୍କର କହୁଥିବେ, ମାନେ ସେ ଆସିଛନ୍ତି ବୋଲି ସେଥିପାଇଁ କହୁଥିବେ। ଶୁଣିଲେ ତ ଦିଦିଙ୍କ ଗାଲୁଆମି ଉତ୍ତରକୁ? ଆଉ ତାଙ୍କ ବେଶକୁ ଦେଖି ଆପଣମାନେ ଦେଖି ବୁଝି ସାରିଥିବେ ଦିଦି ପିଲାଙ୍କୁ ହରାଇ ରାତି ସାରା କେତେ ଖୋଜିଛନ୍ତି। ଦିଦି ଖାଲି ନିର୍ଯାତନା ଦେଇନାହାନ୍ତି, ଅନୁଷ୍ଠାନର ଅନ୍ୟ କର୍ମଚାରୀମାନେ ପିଲାଙ୍କୁ ବାଲି ସିମେଣ୍ଟ ଉଠାଇବା ଭଳି କଷ୍ଟ କାମ କରୁଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଏହି ନିର୍ଯାତନା ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଥିବା ବେଳେ ଯେତେବେଳେ ଅସହ୍ୟ ହୋଇଛି ନିର୍ଯାତନା, ସେତେବେଳେ ଅନୁଷ୍ଠାନ ଛାଡ଼ିଯିବାକୁ ବାଧ୍ୟ ହୋଇଛନ୍ତି ଶିଶୁ। ଶିଶୁମାନେ ଫେରାର ହୋଇଥିବା ବେଳେ ଗୋପାଳପୁର ବଜାର କମିଟିର ସିକ୍ୟୁରିଟି ପିଲାଙ୍କୁ ଧରି ଗୋପାଳପୁର ପୋଲିସକୁ ଖବର ଦେଇଥିଲା। ପୋଲିସ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୁଇ ଶିଶୁଙ୍କୁ ହସ୍ତାନ୍ତର କରିଛି। ଶାଢ଼ୀ ମାଡ଼ି ଧୋଇତେ କହିଲେ, ଆଉ ହେଉଛି ଥାଳି ତାଟିଆ ଧୋଇତେ କହିଲେ। ଗୋଟେ ଟ୍ରିପ୍, ଦୁଇ ଟ୍ରିପ୍ ପଡ଼ିଥିବା ବାଲି ସେଗୁଡ଼ା ବୋହିବା, ଫେର ଇଟା ବୋହିକି ନେଇକି ଏ ଥାକ କରିକି ରଖିବା। ଆଉ ସେଥିପାଇଁ ଆମେ ରାଗିକି ପଳେଇ ଆସେ। ପିଲାମାନେ ସେମାନେ କହୁଛନ୍ତି, ସେଠି ଖାଇତେ ପିଇତେ ଭଲ ପାଉନାହାନ୍ତି, ପାଠପଢ଼ା ସେମିତି ହେଉନାହିଁ। ମାଜନ ଧୁଆ, ବେଲା ବାସନ ଧୁଆ କରାଉଛନ୍ତି, ଲୁଗା ଧୁଆ କରାଉଛନ୍ତି, ଆଉ ଏରକମ କହୁଛନ୍ତି ପିଲାଗୁଡ଼ା। ଦେଖି ଆମେ ଚାହୁଁଛୁ ଯେ ଏରକମଟା ନ ହୁଅ, କିନ୍ତୁ ପିଲାମାନେ ଆମେ ନେଇକି ପଳେଇବା ଆଉ ଏ ସିଷ୍ଟମଟା କେମିତି ନ ହୁଅ। ଆଉ ଅନେକ ପିଲା ସେଇଠି ଅଛନ୍ତି, ସେମାନଙ୍କୁ କିନ୍ତୁ ସୁରକ୍ଷା କେମିତି ମିଳିବ ସେ ବ୍ୟବସ୍ଥା କରନ୍ତୁ। ରାଜ୍ୟ ସରକାର ଅସହାୟ ଶିଶୁଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏପରି ଅସାଧୁ କର୍ମଚାରୀଙ୍କ ପାଇଁ ଅସହାୟ ଶିଶୁ ପୁନର୍ବାର ଅସହାୟ ହେବାକୁ ପଡୁଛି। ଏଠି ପ୍ରଶ୍ନ ଉଠୁଛି, ପିଲାମାନଙ୍କୁ ଦିଦି ଏକା ନିର୍ଯାତନା ଦେଉଥିଲେ ନା ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ରହିଛି? ଏମିତି କେତେ ଦିନ ହେବ ପିଲାଙ୍କୁ ନିର୍ଯାତନା ଦେଉଥିଲେ? ଅନୁଷ୍ଠାନର କର୍ତ୍ତୃପକ୍ଷ ଜାଣିଛନ୍ତି ନା ସବୁ ଜାଣିଶୁଣି ସିଆଣିଆ ହୋଇଛନ୍ତି? ଅପରପକ୍ଷରେ ଶିଶୁମାନଙ୍କୁ ନିର୍ଯାତନା ଦିଆଯାଉଥିବା କଥା କିଭଳି ଜାଣିପାରିଲେନି ଶିଶୁ ସୁରକ୍ଷା କମିଟି? ପ୍ରତି ମାସରେ ସରପ୍ରାଇଜ ଭିଜିଟ୍ ହେଉଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ କ'ଣ ଦେଖୁଥିଲେ? ଉଚ୍ଚ କର୍ତ୍ତୃପକ୍ଷଙ୍କ ଭିଜିଟ୍ ବେଳେ କିଛି କାରବାର ହେଉଥିଲା କି, ଯେଉଁ କାରବାର ଦ୍ୱାରା ତଳଠାରୁ ଉପର ଚୁପ୍ ମାରି ବସିଥିବା ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅଭିରାମ ସାହୁ, ମହାକାଳୀ ବ୍ୟବସାୟୀ ସଂଘ ଗୋପାଳପୁର ବଜାରର ସେକ୍ରେଟାରୀ। କୌଣସି ତଦାରଖ କରୁନାହାନ୍ତି, ଖାଲି ବସି ଯାଉଛନ୍ତି। ସମସ୍ୟା ହେଲେ ସଙ୍ଗେ ସଙ୍ଗେ ସେଇ 2-4 ଦିନ ଯାହା ସିଷ୍ଟମ୍ କରୁଛନ୍ତି। ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ ଆମର ଏତିକି ଅଳି ଯେ ଠିକ୍ ଯୋଜନା କରୁଛନ୍ତି, ତାକୁ ଠିକ୍ ଭାବେ ୟୁଟିଲାଇଜ୍ କରନ୍ତୁ। ମୁକ୍ତିକାନ୍ତ ପଣ୍ଡା, legal cum probation officer, District Child Protection Unit, Balasore. ନାଇଁ, ଦେଖନ୍ତୁ, ପିଲାମାନଙ୍କର ସମସ୍ୟା ସେତେଟା ଆମେ କେବେ ଜାଣିନୁ କି ପିଲାମାନେ ଆମକୁ କହିନାହାନ୍ତି। କିନ୍ତୁ ଆଶ୍ରମରେ ସୁରୁଖୁରୁରେ ଚାଲିଛି। ତ ଏବେ ଏଇ ଜଣା ଯେ ପିଲାମାନେ ଆଜି ଅବଜେକ୍ସନ୍ ମାନେ କହୁଛନ୍ତି କି ସେମାନଙ୍କୁ କାମ ଫାମ କରୁଛନ୍ତି। ତେଣୁ ଏ ବାବଦରେ ଆମେ ଇନକ୍ୱାରି କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବୁ। ଏଠି ବିଭାଗୀୟ ଅଧିକାରୀଙ୍କ ଜିଲ୍ଲାପାଳ ପାଇଁ ଫେଲ୍ ମାରୁଛି ଶିଶୁ ସୁରକ୍ଷା ଯୋଜନା। ଜିଲ୍ଲାପାଳ ଘଟଣା ଉପରେ ଦେବେ କି ନଜର, ଗ୍ରହଣ କରିବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ସ୍ୱରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏଇଟ୍ ଓଡ଼ିଆ।